जय जगन्नाथ संगीनी ମୁଁ ମିଷ୍ଟି କୃପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫର୍ଷ୍ଟ ଭ୍ଲଗକୁ ୟୁଟ୍ୟୁବରେ ମୁଁ ନୂଆ ଅଛି ଆପଣମାନେ ତ ମୋତେ ଜାଣିନଥିବେ ସେଥିପାଇଁ ମୁଁ ମୋର ଇଣ୍ଟ୍ରୋଡକ୍ସନ ଦେଇଦଉଛି ମୁଁ ମିଷ୍ଟି କୃପା ଯାଜପୁରର ବୋହୂ ଆଉ ପୁରୀ ଜିଲ୍ଲା ସତ୍ୟବାଦୀ ବରାଳ ବାଲେଶ୍ୱରର ଗ୍ରାମର ଝିଅ ପୁରୀରୁ ଯାଜପୁର ୟା ଭିତରର ମୋର ଜର୍ଣ୍ଣି ମୋର ଲାଇଫଷ୍ଟାଇଲ ଆଉ ମୋ ଫ୍ୟାମିଲି ଢେର ସାରା ସହିତ ଆସିବି ମୋ ଡେଲି ବ୍ଲଗ ସହିତ ଆମେ ପୁଣି କଥା ହବା ବହୁତ ସାରା କଥା ହବା ଆଉ ଆପଣଙ୍କୁ ଯଦି ମୋ ଭିଡିଓ ପସନ୍ଦ ଆସିଥାଏ ତାହେଲେ ଆପଣଙ୍କର ଢେର ସାରା ଭଲ ପାଇବା ଦେବେ ଆପଣଙ୍କର ଭଲ ପାଇବା ଆପଣଙ୍କର ଲାଇକ୍ ସେୟାର ଆଣ୍ଡ କମେଣ୍ଟ ସବସ୍କ୍ରାଇବ ମତେ ଆହୁରି ଆଗକୁ ମତେ କ୍ୱେଶ୍ଚନ ଦବ ତା ସହିତ ଆମେ କଥା ହବା ଗୋଟେ ଝିଅ କେମିତି ତାର ଲାଇଫ ଷ୍ଟାର୍ଟ କରେ ତା ଲାଇଫରେ କଣ ସବୁ ହୁଏ କଣ ସବୁ ଭାବେ କଣ ଚିନ୍ତା କରେ ଆଉ ସେ ଲାଇଫରେ କେତେ ସାରା ଷ୍ଟେଜ ଦେଇକି ଯାଇଥାଏ ସେ ସବୁ ବିଷୟରେ ଆମେ ଡିସ୍କସନ କରିବା କଥା ହବା ଆପଣ ମାନଙ୍କର ମତାମତ ଦେବେ ତା ଭିତରେ କଣ ଆମ ସମାଜରେ କଣ ଇମ୍ପ୍ରୁଭମେଣ୍ଟ ହବା ଦରକାର କଣ ନାହିଁ ସେ ସବୁ ଜିନିଷ କହିବି ଆଉ ମୋର ଏଠି କିଛିଟା ନଣନ୍ଦ ଅଛନ୍ତି ଯୋଉମାନେ ମତେ ବହୁତ ହଇରାଣ କରୁଛନ୍ତି ସେଇ ବିଷୟରେ କହିବି ହେଲା ତ କେମିତି କଣ ଆମେ ନଣନ୍ଦ ଭାଉଜ ଆମ ଫ୍ୟାମିଲି ମୋ ପରିବାର ମୋ ରିଲେଟିଭ୍ସ ବନ୍ଧୁ ବାନ୍ଧବ ସାହି ପଡିଶା ସବୁ କେମିତି କଣ ଚାଲିଛି ଏଠି ଗାଁର ଲାଇଫ କେମିତି ଅଛି ଆମର ଏଠି ଏନଭାରମେଣ୍ଟ କେମିତି ଅଛି ଯାଜପୁରର ମାହୋଲ କେମିତି ଅଛି ସବୁ ଆପଣଙ୍କ ସହିତ ଆସିବି ଆଉ ବହୁତ ସାରା କଥା ହବା ଥ୍ୟାଙ୍କ ୟୁ ସୋ ମଚ୍ ରାଧେ ରାଧେ।